ଆସନ୍ତୁ ଜାଣିବା ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ଅବତାର କୁର୍ମ ଅବତାର ବିଷୟରେ। ଥରେ ମହର୍ଷି ଦୁର୍ବାସା ଦେବଲୋକକୁ ଗମନ କଲେ। ସେଠାକୁ ଯାଇ ସେ ପ୍ରଥମେ ଦେବରାଜ ଇନ୍ଦ୍ରଙ୍କୁ ଭେଟିଲେ। ଇନ୍ଦ୍ରଙ୍କୁ ଏକ ପାରିଜାତ ପୁଷ୍ପମାଳାଟିଏ ଦେଲେ। ଇନ୍ଦ୍ର ମାଳାଟିକୁ ଆଦରରେ ନେଇ ଐରାବତ ହସ୍ତୀକୁ ପିନ୍ଧାଇ ଦେଲେ। ସେହି ପୁଷ୍ପ ଅତ୍ୟନ୍ତ ସୁଗନ୍ଧ ହେଉଥିବାରୁ ହାତୀଟି ମାଳଟିକୁ କାଢ଼ି ପାଦରେ ଦଳିଦେଲା। ଏହା ଦେଖି ଦୁର୍ବାସା କ୍ରୋଧିତ ହୋଇ ଇନ୍ଦ୍ରଙ୍କୁ କହିଲେ, ମୁଁ ଦେଇଥିବା ଉପହାରକୁ ତୁମେ ଏହିପରି ଅପମାନ କରୁଛ? ତୁମର ବହୁତ ଗର୍ବ ହୋଇଗଲାଣି। ତେଣୁ ସେ ଅଭିଶାପ ଦେଲେ ଯେ ତ୍ରିଭୁବନ ଶ୍ରୀହୀନ ହୋଇଯାଉ। ଏହି କାରଣରୁ ଦେବତାଙ୍କ ତେଜ ହ୍ରାସ ପାଇଲା। ତେଣୁ ଦୈତ୍ୟମାନେ ସର୍ବଦା ଦେବତାମାନଙ୍କୁ ଅତ୍ୟାଚାର କଲେ, ସର୍ବଦା ସେମାନଙ୍କୁ ଆକ୍ରମଣ କରୁଥିଲେ। ଏଥିରେ ବ୍ୟତିବ୍ୟସ୍ତ ହୋଇ ସମସ୍ତ ଦେବତାଙ୍କ ସହ ବ୍ରହ୍ମଦେବ ମଧ୍ୟ ଭଗବାନ ବିଷ୍ଣୁଙ୍କ ଶରଣକୁ ଗଲେ। ଯେତେବେଳେ ଦେବତାମାନେ ବିଷ୍ଣୁଙ୍କୁ ସମସ୍ତ କଥା ଜଣାଇଲେ, ବିଷ୍ଣୁ ଦେବତାମାନଙ୍କୁ କହିଲେ, ଆପଣମାନେ କ୍ଷୀରସାଗରକୁ ମନ୍ଥନ କରନ୍ତୁ, ତାହେଲେ ପୁନଶ୍ଚ ତ୍ରିଭୁବନ ଶ୍ରୀ ଫେରି ଆସିବ। କିନ୍ତୁ ଏଥିରେ ଅସୁରମାନଙ୍କର ସାହାଯ୍ୟ ଆବଶ୍ୟକ। ସାଗର ମନ୍ଥନ ପାଇଁ ମନ୍ଦର ପର୍ବତକୁ ସମୁଦ୍ର ମଧ୍ୟକୁ ଆଣିବାକୁ ହେବ ଏବଂ ରଜ୍ଜୁ ଭାବରେ ସାହାଯ୍ୟ କରିବା ପାଇଁ ନାଗରାଜା ବାସୁକୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ବିଷ୍ଣୁଙ୍କ ଠାରୁ ସମସ୍ତ କଥା ଶୁଣି ସାରିବା ପରେ ଦେବରାଜ ଇନ୍ଦ୍ର ଦୈତ୍ୟରାଜ ବଳିଙ୍କ ନିକଟକୁ ଗଲେ ଓ କହିଲେ, ହେ ଦୈତ୍ୟରାଜ ବଳି, ଆପଣମାନେ ଆମକୁ କ୍ଷୀରସାଗର ମନ୍ଥନ କରିବାରେ ସହାୟତା କରନ୍ତୁ। ରାକ୍ଷସମାନେ ଇନ୍ଦ୍ରଙ୍କ କଥାରେ ରାଜି ହୋଇଗଲେ। ତାପରେ ମନ୍ଦର ପର୍ବତର ଆବଶ୍ୟକ। କିନ୍ତୁ ବିଶାଳ ମନ୍ଦର ପର୍ବତକୁ ସମୁଦ୍ର ମଧ୍ୟକୁ କିପରି ଅଣାଯିବ ଭାବି ସମସ୍ତେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଏହାପରେ ବିଷ୍ଣୁ ବାହାନ ଗରୁଡ଼ଙ୍କ ପୃଷ୍ଠରେ ବସି ମନ୍ଦର ପର୍ବତକୁ ଗଲେ ଏବଂ ମନ୍ଦର ପର୍ବତକୁ ଏକ କ୍ଷୁଦ୍ର ଖେଳନା ସଦୃଶ କରି ସମୁଦ୍ର ମଧ୍ୟକୁ ନିକ୍ଷେପ କଲେ। କିନ୍ତୁ ସମୁଦ୍ରର ଅଥଳ ଜଳରାଶି ଭିତରେ ମନ୍ଦର ପର୍ବତ ବୁଡ଼ିଯାଇ ପାତାଳଗାମୀ ହୋଇଗଲା। ସମସ୍ତେ ପୁଣି ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଏବଂ ଭଗବାନ ବିଷ୍ଣୁ ଏକ କୁର୍ମ ଅଥବା କଚ୍ଛପ ଅବତାର ଧାରଣ କରି ନିଜ ପୃଷ୍ଠରେ ମନ୍ଦର ପର୍ବତକୁ ଟେକି ଧରିଲେ। ସମୁଦ୍ର ମନ୍ଥନରୁ ବିଭିନ୍ନ ପ୍ରକାର ଦ୍ରବ୍ୟର ଉତ୍ପତ୍ତି ହେଲା ଓ ଅଷ୍ଟମ ଥର ସମୁଦ୍ର ମଧ୍ୟରୁ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଲା। ଲକ୍ଷ୍ମୀଙ୍କ ସୌନ୍ଦର୍ଯ୍ୟ ଦେଖି ଦେବତା ଓ ଅସୁର ନିଜ ପାଖରେ ରଖିବା ପାଇଁ ଚାହିଁଲେ। ତେଣୁ ବିଷ୍ଣୁ କହିଲେ, ଲକ୍ଷ୍ମୀଙ୍କୁ ପଚରାଯାଉ, ସେ କେଉଁଠାରେ ରହିବେ। ଲକ୍ଷ୍ମୀ ବିଷ୍ଣୁଙ୍କ ପାଖରେ ରହିବା ପାଇଁ ସ୍ଥିର କଲେ। ଶେଷରେ ଧନ୍ୱନ୍ତରୀ ଅମୃତ କଳସୀ ଧରି ଆବିର୍ଭାବ ହେଲେ। ଅମୃତକୁ ପାନ କରିବା ନିମନ୍ତେ ଦେବତା ଓ ଅସୁରଙ୍କ ମଧ୍ୟରେ କଳହ ହେଲା। ତେଣୁ ବିଷ୍ଣୁ ଏକ ମୋହିନୀ କନ୍ୟାର ରୂପରେ ଅସୁରଙ୍କ ସହ ଛଳନା କରି କେବଳ ଦେବତାଙ୍କୁ ହିଁ ଅମୃତ ପାନ କରିବା ପାଇଁ ଦେଲେ। ଦେବତାମାନେ ଅମୃତ ପାନ କରିବା ପରେ ସେମାନଙ୍କର ତେଜ ଫେରି ଆସିଲା ଏବଂ ଲକ୍ଷ୍ମୀଙ୍କ ଆଗମନରେ ତ୍ରିଭୁବନରେ ଶ୍ରୀ ଫେରି ଆସିଲା।